ଦେଖୁଛନ୍ତି ତ ଗୋଟେ ବହୁଟି ଆସି ଏତେ ଦିନ ହେଲା ଧାଣା ବସୁଛନ୍ତି କେମିତି ଲାଗୁଛି? ସିଏ ବହୁ ନାହିଁ, ସିଏ ତା ଘରର ବହୁ ସିନା ଆମ ଘରର ଝିଅ, ଆମର ଝିଅ, ତମର ଭଉଣୀ ମୋର ଝିଅ ବୋଲି ଭାବ। ହଁ, ଝିଅକୁ ଯଦି ଦାଣ୍ଡରେ ଆମେ ଠିଆ ହେବା ପାଞ୍ଚ ମିନିଟ, କିଲୋ ଝିଅ ଘରକୁ ଆଉନୁ କହୁଛ ନା ନାହିଁ? ଆଜି ବୋଉ ଯଦି ବଇଛି ମାସେ ହେଲା, ଶାଶୁ ଶ୍ୱଶୁର ମଣିଷର ବିବେକ ନାହିଁ, ଦହି ନାହିଁ, ଅଛି ନା ନାହିଁ? ସିଏ ଦେଖୁଛି, କେତେ ଜଣ କହୁଛନ୍ତି ତାର ବଡ଼ ହାତ, ଲମ୍ବା ହାତ, ସିଏ ବଡ଼ ଅଫିସର ମାନଙ୍କର ହାତ ଧରିକିରି ସିଏ ବୁଲୁଛି, ଆଉ ଆମର ହାତ ଦେଇନି କି? ଜଗନ୍ନାଥ କିଛି ନ ଥାଇକିରି ସିଏ ଚଳେଇ ଦେଉଛି। ଆମକୁ ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ପାଟି ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ସେତିକି ଦେଖିକି ପିଲାକୁ ନେବା କଥା। ମାସେ ହେଲା ରଖିଲ ରଖିଲ, ସେଇଠି ସ୍ୱାମୀ ସ୍ତ୍ରୀକି କଲ, ଇଆଡ଼ୁ ଫୋନ୍ କରିକିରି ପୁଅକୁ ଡକେଇକି ଆଣିଲା, ଆଣିକିରି ଆଉ ଥରେ ଘରେ ରଖିଦେଲ, ସେ ଝିଅ ଆଇକିରି ରୋଡ଼ରେ ବହିବ ନାଇଁ? ତମେ ଏଇଟା ବିବେକ ପଚାର, ଏତିକି ପଚାରିବାର କଥା। ଏଇଟା ମୁଁ ଦେଖିନଥିଲି, ଶୁଣିଥିଲି, ଏବେ ଦେଖିଲେ, ଏବେ ହେଲେ ଆସିଛି, ଥରେ ଆସିକିରି ଦେଖିକିରି ଯାଇଥିଲି, ଆଉ ଥରେ ଆଇଲି, କ'ଣ ଜଳିଖିଆ ଧରିକିରି ଆଇଲି ହେଲେ ପଳେଇଲି, ଆଜି ଆଉ ଥରେ ଆସିଲି, ଆଉ ରହିପାରିଲିନି। କ'ଣ ଏଟା ମୋତେ ମୋତେ 75 ବର୍ଷ ହେଲାଣି, ଏମିତି ନ ହଉ କାହାର, ଏଇଟା ଆମେ ଜାଣିନିଥିଲୁ ବାପା, ଆଜି ଫାର୍ଷ୍ଟରେ ଜାଣିଲୁ। ଏବେ ତମର ଝିଅ ହବ, ତାର ଝିଅ ହେଇଛି, ତାର ହେଇଛି, ଭଉଣୀ ହେଇଛି, ମା ହେଇଛି, ମାଇପ ହେଇଛି, ମାଇକିନା ହେଇଛି, ସବୁ ମୁଁ ଓଡ଼ିଆରେ ହେଲେ କହିଦେଉଛି, ଜାଣିଲ? ତାର ହେଲେ ଆଜି ତମ ସ୍ତ୍ରୀ ଦାଣ୍ଡରେ ଠିଆ ପଡ଼ା, ମୁଁ ଛାଡ଼ିଦେବି, ତା ସାଥିରେ କଥା ହେଇଗଲା, ମୁଁ ଛାଡ଼ିଦେବି, ଏଇଟା କ'ଣ ତମେ ଜାଣିଥିଲ ନା ନାଇଁ? ଆଣିଲା ସ୍ୱାମୀ ସ୍ତ୍ରୀ ଭିତରେ କ୍ଲୋଜ୍ ସବୁବେଳେ ରହିବା କଥା, ତମେ ଭଲ ପାଇକିରି ବିବାହ ହେଲ ଯେ ଆହୁରି କ୍ଲୋଜ୍ ହେଇକି ରହିବା କଥା। କ'ଣ ସିଏ ତାର ବାପା ମା ବୁଲରେ ରହୁଛି, ସିଏ ସିଏ ପିଲା ସେମିତି ନୁହଁ, ତା ମାଇକିନା ଯେତିକି କହୁଛେ ଆମେ ଶୁଣିଛେ କିରେ ବାପା, ନା ମିଶିଛେ କିରେ ବାପା, ଆମେ ମିଶିନେ। ଆକୁ ଦେଖିଲେ ସିଏ ଆଉ ଡକ୍ଟର ନୁହଁ, ମୂର୍ଖ, ଗୋଟେ ମୂର୍ଖ, ମୂର୍ଖ ହେଇଥିଲେ ଏମିତି କାମ କରିବାର, ମୂର୍ଖ ହେଇଥିଲେ ହେଲେ ତ ଆଜିକାଲି ଯେଉଁ ଜରି ଗୋଟାଉନାହାନ୍ତି ବାପା, ଜରି ଗୋଟେ ହେଲେ ସିଏ ବୋଲୁଛି ମୋ ମାଇକିନାକୁ ଛାଡ଼ିକି ଯାଇଛି, ମୁଁ ଯିଏ ବୋଲୁଛି ଆଉ। ଏଇଠି କିଛି ନାହିଁ, ତାର ବାପାର ଧରଣରେ ତ ଚାଲିଛି, ସିଏ ବାପା ମା ସାଥିରେ ଚାଲିଛି, ଆଉ ସିଏ କ'ଣ ଜାଣିବ? କ'ଣ ପଇସା ନୁକ ଦେଉଥିବ, ସିଏ ଦେଉଥିବ ଯେ ନା, କିଏ ହେଲେ ଧରୁନାହାନ୍ତି ଆଉ, ନହେଲେ ଝିଅଟାକୁ ମାସେ ହେଲା ଦାଣ୍ଡରେ ରଖେଦେ ବାପା। ଶୁଣୁନାହାନ୍ତି, କାଲିକି ଭାଙ୍ଗିକିରି ବାଡ଼େଇବା, ଭାଙ୍ଗିଯିବା, ପଶିଯିବା, ନାଇଁ ଭାଙ୍ଗି ତାଙ୍କୁ ଶୁଣ କହିବି, ଆଉ ଆମର ଜର୍ଜ କୁଆଡ଼େ ଯିବେ? ଜର୍ଜ ଉଠିଯିବେ, ଉଠିଗଲେ ତ ବୃନ୍ଦାବନ ଯାଇଛେ ନା ନାହିଁ? ବୃନ୍ଦାବନରେ ପୋଲିସ ପାଇକ କିଏ ନାହିଁ, ସେଇଠି ବଢ଼ିଆ ଚାଲିଛି, ଏଇଠି ଜର୍ଜିକି ଦେଇଦେବେ ମେଠେ ମୁଟାଟେ, ସିଆଡ଼େ ପୋଲିସକି ଦେଇଦେବେ, ଇଆଡ଼େ ଓକିଲକୁ ଦେଇଦେବେ, ସବୁ ଚାଲିଲା। ଏଇଟା କିଛି ନାହିଁ ବାପା, ଏଇଠି ଆମର ଗଞ୍ଜାମରେ କିଛି ନାହିଁ। କ'ଣ ହବ, ସିଏ ଘରକୁ ଆଗ ଯିବ, ତା ଶାଶୁଘରକୁ ଆଗ ଯିବ। ଆମେ ତ 3 ଥର 4 ଥର ଆସିକି ଦେଖିଲୁଣି, ସିଏ ବି ମୋର ଗୋଟେ ଭଉଣୀ, କିନ୍ତୁ ତାକୁ ଉଚିତ ନ୍ୟାୟ ମିଳିବା ଦରକାର। ଆମେ ବି ଗୋଟେ ଝିଅ, ଆମେ ଯେମିତି ଘରେ ଏତେ ବଡ଼ ଥଣ୍ଡା କାକରରେ ଘରେ ଘୋଡ଼ାଘୋଡ଼ି ହେଇକି ଶୋଇକିରି ରହୁଛୁ, ସିଏ ଏତେ ଥଣ୍ଡା କାକରରେ ରହିକି ତାର ଦୃଶ୍ୟ ଆମେ ଦେଖିପାରୁନୁ, ବହୁତ କଷ୍ଟ ଲାଗୁଛି। ସିଏ ବି ଗୋଟେ କ'ଣ ଜର୍ଜ ସାହେବ କ'ଣ ଉଚିତ ନ୍ୟାୟ ନେବେ ତା ପାଇଁ ବୋଲି ନ୍ୟାୟ, ଗୋଟେ ଝିଅ ତାର ଏଇଟା ତ ଠିକ ନାହିଁ ନା, ଗୋଟେ ଡକ୍ଟର ହେଇକିରି ଏତେ ବଡ଼ ପାଠ ଏତେ ପାଠ ପଢ଼ିକି ଲାଭ କ'ଣ ହେଲା? ଗୋଟେ ତାଙ୍କର ସ୍ତ୍ରୀକି ଗୋଟେ ଏଜୁକେଟେଡ୍ ଘର ହେଇକିରି ଏତେ ନିର୍ବୁଦ୍ଧିଆ ବୁଦ୍ଧି କରୁଛନ୍ତି କ'ଣ କରିବେ? ତେଣୁକରି ଜର୍ଜ ସାହେବଙ୍କୁ ଅନୁରୋଧ, ତାକୁ ଘର ଭିତରେ ଯେମିତି ହେଲେ ରଖିବା ପାଇଁ ନ୍ୟାୟ ଦିଅନ୍ତୁ। ଗୋଟେ ଝିଅଟି ମରିଗଲେ, ଆଜି ମମିତା ମେୟର ମରିଗଲା, ତା ପାଇଁ ଏତେ ଲୋକ ବାହାରୁଛନ୍ତି, ଏତେ ଫାଇଟ୍ କରୁଛନ୍ତି, କିଛି ହେଉନି, ଗୋଟେ ଝିଅ ବଞ୍ଚିଛି, ବଞ୍ଚି ଥାଉ ଥାଉ ମରିଯାଉଛି, ତା ପାଇଁ କାହିଁକି ଜନସାଧାରଣ ବାହାରିବେନି? ସମସ୍ତେ ଜନସାଧାରଣ ଏକାଠି ହେଇକିରି ତାଙ୍କୁ ନ୍ୟାୟ ଦେବା କଥା, ବୁଝିଲେ? ଗୋଟେ ଡକ୍ଟର ହେଇକି ଏତେ ଘୃଣ୍ୟ କାମ, ଏତେ ନିମ୍ନ କାମ, ସିଏ ଯଦି ଗୋଟେ ଲେଡ଼ିଜ୍କୁ, ଗୋଟେ ଝିଅ ୱାଇଫ୍କୁ ଛାଡ଼ିପାରୁଛନ୍ତି, ସେ ପେସେଣ୍ଟ କେମିତି ଦେଖିବେ? ତାଙ୍କ ଉପରେ ଲୋକ ଭରସା କରି କେମିତି ପେସେଣ୍ଟ ଦେଖିପାରିବେ? ଯାଇପାରିବ କେମିତି ପେସେଣ୍ଟ? ସେ ଜାଣି ଜାଣି ଗୋଟେ ଲେଡ଼ିଜ୍କୁ, ଗୋଟେ ସ୍ତ୍ରୀକୁ ମାରି ଦେଉଛନ୍ତି। ଯେତେବେଳେ ବାହାଘର ହେଇଥିଲେ ସେତେବେଳେ କାହିଁକି ତାଙ୍କ ବାପାର ପରମିଶନ ନେଇକି ସେମାନେ ତାଙ୍କୁ କାହିଁକି ଲଭ୍ ମ୍ୟାରେଜ୍ କଲେନି? ତାପରେ କାହିଁକି ଏସବୁ? ହଁ, ସେଇ କଥା ତ, ସେଇ କଥା କହୁଛି, ବାପା ମାଆକୁ ଯେମିତି ତାଙ୍କୁ ପଚାରିବେ, ସ୍ତ୍ରୀକୁ ମଧ୍ୟ ସେତିକି ପଚାରି ତାଙ୍କର ଅଧିକାର ଦାୟିତ୍ୱ ଅଛି। ତ ସେ ଏକତରଫା କାହିଁକି ହେଉଛନ୍ତି? ସେ ବାପାର ବୋଲରେ ଏତିକି କରୁଛନ୍ତି, ଯେତେବେଳେ ମ୍ୟାରେଜ୍ କରିଥିଲେ ସେ କାହିଁକି ବାପାର ପରମିଶନ ନେଇନଥିଲେ? ନେଇକି ମ୍ୟାରେଜ୍ କରିବା କଥା, ଯଦି ନେଇନାହାନ୍ତି ବାପାର ସଂସ୍କାର, କେଉଁ ସଂସ୍କାର ଲାଗି ସେ ପୁଅ ଆଜି ଏମିତି କରୁଛନ୍ତି? ଯଦି ବାପାର ଯଦି ପ୍ରକୃତ ସଂସ୍କାର ଥାଆନ୍ତା, ଭଲ ସଂସ୍କାର ଥାଆନ୍ତା, ସେ ପିଲା ଆଜି ବାପାର ଏଗ୍ନେଷ୍ଟରେ ଯାଇକି ମ୍ୟାରେଜ୍ କରିନଥାନ୍ତେ। ଯଦି ଏଗ୍ନେଷ୍ଟରେ ଯାଇକି ମ୍ୟାରେଜ୍ କରୁଛନ୍ତି, ବାପାର କେଉଁ ସଂସ୍କାର ଲାଗି? ଆଉ ବାପା କ'ଣ ଉପଦେଶ ଦେଉଛି ବୋଲି କହୁଛନ୍ତି? କିଛି ଉପଦେଶ ଦେଉନାହାନ୍ତି, କେଉଁ ସଂସ୍କାରକୁ ଉପଦେଶ ଦେଉଛନ୍ତି? ସେ ଭଲ ଉପଦେଶ ଦେଇନାହାନ୍ତି, ସେ
जदि बापार उपदेश ठीक था यहाँ नारी जाति उदाहरण ये न जदि न्याय आज तपस्वी जदि न पाइब नारी जाति कलंक हो रही कल की आउ गोटे पुओ सेम करेंगे आज बाहर कल की छाड़देवे आज बाहर कल ये कौन बाहर खेलघर कि ना पुरुष समाज पर उचित शिक्षा हम नारी जाति भी शिक्षा हम नदी आज तपस्वी जदि हार हो सारी सारा नारी जातिर हार हो।